ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ସେଭଳି ଖସିବ 4 ଡିଗ୍ରୀ ପାରଦ। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ବଢ଼ିବାର ଲାଗିଛି, କାହିଁକି ନା ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ ସକାଳ ସମୟରେ ଗାଡ଼ି ଯାତାୟାତରେ ଅସୁବିଧା ଦେଖାଦେଉଛି। ତେବେ ରାଜ୍ୟରେ ଆଗକୁ ଶୀତର ପରିମାଣ ଆହୁରି ବୃଦ୍ଧି ପାଇବ, ଏଥିସହିତ ପାରଦ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବିଭାଗର ସୂଚନା ଅନୁଯାୟୀ ଆଗାମୀ 3-4 ଦିନ ଭିତରେ ପାରଦ 3-4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଯାହାଫଳରେ ଆସନ୍ତା 14 ତାରିଖ ସୋମବାରରୁ ରାଜ୍ୟରେ ଆହୁରି ଶୀତ ବଢ଼ିବ। ତେବେ ଉପକୂଳରେ ଏହି ଶୀତ କମ୍ ରହିଥିବା ବେଳେ ଏଠାରେ ମଧ୍ୟ ଶୀତ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଗତକାଲି ବୌଦ୍ଧ ଓ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କୋରାପୁଟରେ 14.2 ଡିଗ୍ରୀ, ଫୁଲବାଣୀରେ 14.5 ଡିଗ୍ରୀ, ଭବାନୀପାଟଣାରେ 15.5 ଡିଗ୍ରୀ ଓ କେନ୍ଦୁଝରରେ 16 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ବ୍ୟତୀତ ଝାରସୁଗୁଡ଼ାରେ 16.2 ଡିଗ୍ରୀ, ଦେବଗଡ଼ରେ 16.5 ଡିଗ୍ରୀ, ଅନୁଗୁଳରେ 17 ଡିଗ୍ରୀ, ବରଗଡ଼ରେ 17.8 ଡିଗ୍ରୀ ଏବଂ ଟିଟିଲାଗଡ଼ରେ ରାତ୍ରୀ ତାପମାତ୍ରା 18.5 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ଆଗକୁ ପାରଦ ଖସିବା ସହିତ ଏଠାରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି।